କଥାରେ ଅଛି କନ୍ୟାଦାନ ମହାପୁଣ୍ୟ, ତେବେ କଥାଟି କିଏ ଏବଂ କେଉଁ କାଳରୁ କହି ଆସୁଛି ତାହା କିଏ ଜାଣିନାହାନ୍ତି। ପରମ୍ପରାଙ୍କୁ ମାନି ସବୁ ଝିଅଙ୍କୁ ବାହାଘରରେ ଦାନ କରିଦିଅନ୍ତି ଆଉ କୁହନ୍ତି କନ୍ୟାଦାନ ମହାପୁଣ୍ୟ। ହେଲେ ନିକଟରେ କନ୍ୟାଦାନକୁ ନେଇ ଆସିଛି ଭିନ୍ନ ଏକ କଥା। କନ୍ୟା ଯେ ସେ କୌଣସି ବସ୍ତୁ କିମ୍ବା ଦ୍ରବ୍ୟ ନୁହେଁ ଯାହାକୁ ଅନ୍ୟ ହାତରେ ଦାନ କରିବା ଉଚିତ, ଏନେଇ ଜଣେ ଆଇଏଏସ୍ ନିଜ ବାହାଘର ଦିନ କନ୍ୟାଦାନ ପ୍ରଥାକୁ ବିରୋଧ କରିଥିବା ଜଣାପଡ଼ିଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ସ୍ଥିତ ନରସିଂହପୁର ଜିଲ୍ଲାରେ। 2018 ବ୍ୟାଚ୍ର ଆଇଏଏସ୍ ତପସ୍ୟା ପରିହର ଏପରି ନୂଆ ଚିନ୍ତାଧାରା ଲୋକମାନଙ୍କ ଆଗକୁ ଆଣିଛନ୍ତି। ଆଇଏଏସ୍ ତପସ୍ୟାଙ୍କ ସହ ଗ୍ରାଭିଡ଼ ଗାଙ୍ଗୱାରଙ୍କ ବିବାହ ହିନ୍ଦୁ ସମ୍ପ୍ରଦାୟରେ ହେଉଥିବା ବେଳେ ବିବାହର ଶେଷ ଘଡ଼ିରେ କନ୍ୟାଦାନକୁ ନେଇ ତପସ୍ୟା ବିରୋଧ କରିଥିଲେ। ସେ କହିଥିଲେ ଯେ କନ୍ୟା କୌଣସି ବସ୍ତୁ କିମ୍ବା ଦ୍ରବ୍ୟ ନୁହେଁ ଯେ ତାକୁ ଅନ୍ୟଙ୍କୁ ଦାନ କରିଦେବୁ। ଏପରି କିଛି ବୁଝାସୁଝା ପରେ ଶେଷରେ ତପସ୍ୟାଙ୍କ ପରିବାର କନ୍ୟାଦାନ ନ କରିବା ପାଇଁ ରାଜି ହୋଇଥିଲେ ଏବଂ ପରେ ପୁଅ ଘର ମଧ୍ୟ ଏଥିପ୍ରତି ରାଜି ହୋଇ ନିଡ଼ାମ୍ବର ସହ ବିବାହ ସମ୍ପୂର୍ଣ୍ଣ କରିଥିଲେ। ତେବେ ତପସ୍ୟାଙ୍କର ଏହି ଚିନ୍ତାଧାରାକୁ ଏବେ ସୋସିଆଲ ମିଡ଼ିଆରେ ବହୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।